ପହଞ୍ଚିବାର ତ ଦେଖାଯାଉ ଭଗବାନ କେତେ ଦିନରେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁଛି ସେ। ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଥିବାବେଳେ ଅଯୋଧ୍ୟାରେ, ଏବେ ଅଯୋଧ୍ୟା ନୁହେଁ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ ଉତ୍ସାହ ଏବଂ ଭଗବାନଙ୍କ ପ୍ରତି ଭରସା ଏବଂ ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ମନର ଆବେଗ ରହିଛି। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର କଣିହାଁ ଅଞ୍ଚଳରେ ଏବଂ ତାଳଚେର ଅଞ୍ଚଳର ଜଣେ ଶୁଭମ ସାହୁ ନାମକ ଜଣେ ଯୁବକ ପାଦରେ ଚାଲି ଚାଲି ଅଯୋଧ୍ୟା ଯିବା ପାଇଁ ମନସ୍ଥ କରିଛନ୍ତି ଏବଂ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କ ମନକୁ କିଭଳି ଆସିଲା ଏବଂ ରାମଲାଲାଙ୍କ ପ୍ରତି ତାଙ୍କର ଏତେ ଭକ୍ତି ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ଅଛି କିଭଳି ରହିଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟି କ'ଣ ଏବଂ କେଉଁଠୁ ବାହାରିଲେ? ଜୟ ଜଗନ୍ନାଥ ସାର୍, ମୋ ନାଁ ହେଉଛି ଶୁଭମ ସାହୁ, ମୁଁ ବାହାରିଲି ତାଳଚେରରୁ। ତ ଆଗକୁ 2024 ଜାନୁଆରୀ 22ରେ ଅଯୋଧ୍ୟା ଉଦ୍ଘାଟନ ହେବାକୁ ଯାଉଛି, ତ ସେଥିପାଇଁ ମୁଁ ତାଳଚେରରୁ ଅଯୋଧ୍ୟା ପେଦଲଯାତ୍ରା କରିକି ଯାଉଛି। ଆଜ୍ଞା, ଅଯୋଧ୍ୟା ଯିବା ପାଇଁ ମନ କିଭଳି ପଳେଇଲେ? ଆମର ସେ ବହୁତ ଦିନଠୁ ସଂକଳ୍ପ ଥିଲା କି ଯେବେଠୁ ରାମ ମନ୍ଦିର ଯେବେଠୁ ଷ୍ଟାର୍ଟ ଯେତେବେଳେ ହେଲା, ତ ସେବେଠୁ ମୁଁ ଭଗବାନଙ୍କୁ କହିଥିଲି ଯେ ଆପଣଙ୍କ ପାଖକୁ ମୁଁ ଯେବେ ବି ଦର୍ଶନ କରିଯିବି, ତ ମୁଁ ତାଳଚେରରୁ ଓଡ଼ିଶା ତାଳଚେରରୁ ଅଯୋଧ୍ୟା ମୁଁ ଚାଲି ଚାଲି ହିଁ ଯିବି ଆପଣଙ୍କ ପାଖକୁ ଦର୍ଶନ କରି। ଆଜ୍ଞା, କେତେ ମାନେ ଆଗ୍ରହ କେତେ ଅଛି ଏବଂ ପରିବାର ପକ୍ଷରୁ କିଭଳି ସପୋର୍ଟ ରହିଛି? ପରିବାର ପକ୍ଷରୁ ତ ସପୋର୍ଟ ଅଛି, କିନ୍ତୁ ମାଆ ବାପା ଟିକିଏ ଦୁଃଖିତ ଅଛନ୍ତି, ଯେହେତୁ ଗୋଟେ ବୋଲି ପୁଅ ସେଥିପାଇଁ ଟିକିଏ ଦୁଃଖିତ ଅଛନ୍ତି। ଆଜ୍ଞା, ରାମଲାଲାଙ୍କ ପ୍ରତି ଆପଣଙ୍କର ଯେଉଁ ଭକ୍ତି ଯେଉଁ ଭାବନା କିଭଳି ରହିଛି ଏବଂ ରାମଲାଲାଙ୍କୁ ନେଇକି ଆପଣଙ୍କ ମନରେ କିଭଳି ଉତ୍ସାହ ରହିଛି? ଉତ୍ସାହ ତ ସାର୍ ବହୁତ ଅଛି, କିନ୍ତୁ ବହୁତ ଉତ୍ସାହ ଅଛି, ମୁଁ ବି ବହୁତ ଖୁସି ଅଛି, ମୁଁ ଚାଲି ଚାଲି ଯାଉଛି ମୋ ଭଗବାନଙ୍କ ପାଖକୁ ଦେଖିବା ପାଇଁ। ଆଜ୍ଞା, କେତେ କିଲୋମିଟର ଯାତ୍ରା କରିବେ ଏବଂ କିଭଳି ରାସ୍ତାରେ କେଉଁ କେଉଁ ରାସ୍ତା ଦେଇକି ଯିବେ ବୋଲି ଆଶା କରିଛନ୍ତି? ଯାତ୍ରା ତ ମୁଁ ପେଦଲ ଯାତ୍ରା କରୁଛି, ଏଇଠୁ କଣିଆ ଦେଇକିନା ଝାରସୁଗୁଡ଼ା ହେଇକି କେତେ କିଲୋମିଟର, ଏଇଠୁ ଟୋଟାଲ 1000 କିଲୋମିଟର ହେଉଛି ତାଳଚେରଠୁ ଅଯୋଧ୍ୟା। କେତେ ଦିନରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି? ପହଞ୍ଚିବାର ତ ଦେଖାଯାଉ ଭଗବାନ କେତେ ଦିନରେ ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁଛି ସେ। ଦେଖନ୍ତୁ, ଅଯୋଧ୍ୟା ଯିବା ପାଇଁ ଜଣେ ଭକ୍ତ ରାମ ଭକ୍ତ ତାଙ୍କର ମନ ବଳେଇଛନ୍ତି ଏବଂ ଯିବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାହେଉଛି, ରାମ ଭକ୍ତମାନେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କର ଆଶା ରହିଛି କି ସେ ଅଳ୍ପ ଦିନ ମଧ୍ୟରେ ଅଯୋଧ୍ୟାରେ ପହଞ୍ଚିବେ ଏବଂ 1000 କିଲୋମିଟର ଯାତ୍ରା କରିବାର ତାଙ୍କର ଯେଉଁ ପ୍ରସ୍ତୁତି ରହିଛି ଏବଂ ମନରେ ମଧ୍ୟ ଉତ୍ସାହ ରହିଛି ଏବଂ ରାମଙ୍କ ପାଇଁ ତାଙ୍କର ମଧ୍ୟ ଅନେକ ପ୍ରକାର ଭକ୍ତି ରହିଛି। ସିଧାସଳଖ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଜଣେ ଶୁଭମ ନାମକ ଜଣେ ଭକ୍ତ ଯେତେବେଳେ ଅଯୋଧ୍ୟା ଯିବା ପାଇଁ ମନ ବଳେଇ କିଭଳି ଦେଖୁଛନ୍ତି ଆପଣ? ବୋଲ ରହିଛି ଆମର ରାମଚନ୍ଦ୍ରକି ଯେ ତମ ଆରମ୍ଭରୁ ମୁଁ କେବଳ ହିଁ ଏବେ ବି ସହିତ ମିଶି ଆସିଛି, ଆଜି ଡେଟ୍ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ମୋତେ ବହୁତ ଦୁଃଖିତ ଲାଗୁଛି ଯେ କି ମୁଁ ତାଙ୍କ ଦରବାରକୁ ଯାଇପାରିନି, ମୋତେ ଏତିକି କ୍ଷମା କରିବେ। ତଥାପି ପ୍ରଭୁଙ୍କ ପାଖରେ ମୋର ଆକୁଣ୍ଠ ନିବେଦନ, ପ୍ରଭୁ ମୋତେ ଯେଉଁଦିନ ହେଲେ ବି ମୋତେ ଡକେଇବେ ନିହାତି ଭାବେ ତାଙ୍କ ଦରବାରକୁ। ମୁଁ ଏତିକି ଶୁଭମ ଯାଉଛନ୍ତି, ଶୁଭମ ନିହାତି ପକ୍ଷେ ତାଙ୍କ ରାସ୍ତାରେ ପ୍ରଭୁ ପ୍ରସ୍ଫୁଟିତ କରିବେ ସେଇ କୋମଳକୁ, ଯିଏକି ମୋ ଭାଇର କୌଣସି ଅସୁବିଧା ଯେମିତି ନ ହୁଏ। ଏଇ ତାଳଚେରବାସୀ ଏବଂ ହରିହରପୁର ଜିପି ଏବଂ ମୋ ଗାଁ ଭୂଇଁ ସମସ୍ତେ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ ଯେ ପ୍ରଭୁ ରାମଲାଲାଙ୍କର ଦର୍ଶନ କରନ୍ତୁ ଏବଂ ଆମମାନଙ୍କ ପାଇଁ କିଛି ବି ଆଶୀର୍ବାଦ ଆଣନ୍ତୁ, ଆମେ ଏଇ ଆକାଂକ୍ଷା କରୁଛୁ ଭାଇ, ଏତିକି ହିଁ ଧନ୍ୟବାଦ। କିନ୍ତୁ ଭକ୍ତମାନଙ୍କ ମଧ୍ୟରେ କୋହ ମଧ୍ୟ ଆସୁଛି ଏବଂ ରାମଲାଲାଙ୍କ ଦର୍ଶନ କରିବେ ଶୁଭମ ତାହା ଆଶା ଅଛି ଏବଂ ବିଶ୍ୱାସ ଅଛି ଏବଂ ଭରସା ମଧ୍ୟ ରହିଛି। ଆଗାମୀ ଦିନରେ ଯେଉଁ ପ୍ରତିଷ୍ଠା ରହିଛି, ପ୍ରାଣ ପ୍ରତିଷ୍ଠା ଯେଉଁ ଅଯୋଧ୍ୟାରେ ରହିଛି ରାମଲାଲାଙ୍କର, ତାହା ଦର୍ଶନ କରିବେ ଶୁଭମ ଏବଂ ତାଳଚେରବାସୀ ସହ ଓଡ଼ିଶାବାସୀ ଏବଂ ଦେଶବାସୀ ପାଇଁ ଶୁଭ ମନାସିବେ। ଅନୁଗୁଳ କଣିଆରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।